ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ପରିସ୍ଥିତିରେ ସରକାର ଜିଲ୍ଲା ଗ୍ରାମୀଣ ବିକାଶ ଏଜେନ୍ସି DRDA ତରଫରୁ ସମ୍ବଲପୁର ଓ ଯାଜପୁର ଜିଲ୍ଲାର ଅନେକ ପଦବୀ ପାଇଁ ନିଯୁକ୍ତି ଜାରି କରିଛନ୍ତି। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ନିଯୁକ୍ତି ଦିଆଯାଉଛି। ତେବେ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବହୁତ କମ୍ ରହିଛି। ଆସନ୍ତୁ ଜାଣିବା ଏହି ସବୁ ପୋଷ୍ଟ ବିଷୟରେ। ଏହା ସହିତ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା ଓ ଆବେଦନର ଶେଷ ତାରିଖ ବିଷୟରେ ସମ୍ପୂର୍ଣ୍ଣ ଖବର। ପଦବୀ ସଂଖ୍ୟା। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ସମ୍ବଲପୁର ଏବଂ ଯାଜପୁର ଜିଲ୍ଲା ପାଇଁ ସର୍ବମୋଟ 118ଟି ପଦବୀ ରହିଛି। ଯାଜପୁର ପାଇଁ 103ଟି ପଦବୀ ରହିଥିବା ବେଳେ ସମ୍ବଲପୁର ପାଇଁ 15ଟି ପଦବୀ ଖାଲି ରହିଛି। ଆବେଦନ ତାରିଖ। ଏହି ପଦବୀ ସବୁ ପାଇଁ ଆବେଦନକାରୀ ପ୍ରାର୍ଥୀମାନେ ଜୁଲାଇ 20 ପୂର୍ବରୁ ସମ୍ବଲପୁର DRDA ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏଥିସହ ଯାଜପୁରର ଆବେଦନ କରିବା ପାଇଁ ଶେଷ ତାରିଖ 15 ଜୁଲାଇ ରହିଛି। ଏହା ପୂର୍ବରୁ ଆପଣ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା। ଏହି ପଦବୀଗୁଡ଼ିକ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ରହିଅଛି। ତେବେ ଯଦି ଏ ବିଷୟରେ ଅଧିକ କହିବେ ତେବେ ଆବେଦନକାରୀ ପ୍ରାର୍ଥୀଙ୍କର କେବଳ ଏକ ସ୍ୱୀକୃତ ପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ପ୍ରମାଣପତ୍ର ରହିଥିବା ଆବଶ୍ୟକ। ଆପଣ ଯେକୌଣସି ଇନଷ୍ଟିଚ୍ୟୁଟରୁ ଦ୍ୱାଦଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୟସ ସୀମା। ଏହି ପୋଷ୍ଟଗୁଡ଼ିକରେ ଆବେଦନ କରିବା ପାଇଁ ସର୍ବନିମ୍ନ ବୟସ 18 ଏବଂ ସର୍ବାଧିକ ବୟସ 40 ବର୍ଷ ନିର୍ଦ୍ଧାରିତ କରାଯାଇଛି। ଏହି ବୟସ ସୀମାର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେବେ ଆବେଦନକାରୀ ପ୍ରାର୍ଥୀମାନଙ୍କର +2 ପରୀକ୍ଷାର ମାର୍କ ଆଧାରରେ ଏହି ପଦବୀରେ ନିଯୁକ୍ତି କରାଯିବ। ଆଗ୍ରହୀ ପ୍ରାର୍ଥୀମାନଙ୍କୁ ସେମାନଙ୍କ ଯୋଗ୍ୟତା ସହିତ ପ୍ରକଳ୍ପ ନିର୍ଦ୍ଦେଶକ, DRDA, କଚେରୀ ରୋଡ଼, ସମ୍ବଲପୁର 20 ଜୁଲାଇ 2020 ଏବଂ ଯାଜପୁର ନିଯୁକ୍ତି 15 ଜୁଲାଇ କିମ୍ବା ପୂର୍ବରୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପ୍ରୋଜେକ୍ଟ ନିର୍ଦ୍ଦେଶକ, DRDA, ଯାଜପୁର ପୋଷ୍ଟ ଅଫିସ, ଜିଲ୍ଲା 755001ରେ ଆବେଦନ କରିପାରିବେ। ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି।